Hi guys, welcome to my vlog. ଏବେ ରୋଷେଇ କରୁଛି ତ ଗୋଟେ ଟାଇମ୍ ସାଢ଼େ 11 ହେଇଛି। ରୋଷେଇ ସାରେ ଆପଣଙ୍କ ସାଙ୍ଗେ କଥା ହେଉଛି। କୋବିକୁ ଫ୍ରାଏ କରିକି ରଖିଦେଇଛି। ତରକାରୀ ଏଠି ବସିଛି। ଏସବୁ ଜିନିଷ ନାହିଁ, ଏସବୁ ପୋଡ଼ା ହେବ। ଏଇଟା ଗୋଟେ ପୋଡ଼ିକି ମାନେ ଯେଉଁ ବାଇଗଣ ଆଳୁ ଆଉ ଯେଉଁ ପନିପରିବା ପୋଡ଼ିକି ତାକୁ ଦଳି ଖାଇ ବହୁତ ଟେଷ୍ଟ ଲାଗେ। ଯେତେ ମସଲା ତରକାରୀ ଦିଏ ତାଙ୍କୁ ସେସବୁ ପସନ୍ଦ ନୁହେଁ। ତାହେଲେ ଓଡ଼ିଆ ଖାଇଲେ ପୁରା ସିମ୍ପଲ୍ ଡାଲି ଆଳୁ ଚୋଖା ଏସବୁ ସିମ୍ପଲ୍ ରୋଷେଇ ତାକୁ ବହୁତ ବଢ଼ିଆ ଲାଗେ। ଶାନ୍ତିରେ ଖାଆନ୍ତି ଖାଆନ୍ତି ବଟ୍ ଶାନ୍ତିରେ ଖାଆନ୍ତି। ତ ସେଥିପାଇଁ ମୁଁ ସିମ୍ପଲ୍ ବନାଉଛି ବିନା ପିଆଜ ରସୁଣ କୋବି ତରକାରୀ। ଗରମରେ ଖାଇବି ସିମ୍ପଲ୍ ତରକାରୀ କରିଦେଇଛି। ଆପଣ କୋବି ତରକାରୀ କରୁଛି। ଜିରା ଆଉ ଟମାଟୋ ସିଝିବା ପାଇଁ ଟିକେ ଲୁଣ ଗୋଲମରିଚ ଭାତ ହେଇସାରିଲାଣି। ପକଉନି ମସଲା ପୁରା କାଶ୍ମୀର କଲର୍ ଆସିବା ପାଇଁ କାଶ୍ମୀର ପକାନ୍ତି ବଟ୍ ମୋର କଲର୍ ନହେଲେ ବି ଭଲ ଲାଗେ।
ଟମାଟୋ ହେଇଗଲା ଓହ୍ଲେଇ ପାରିବେ ବଟ୍ ପୋଡ଼ାପୋଡ଼ି କେତେ କୋତରା ହେଇଗଲା ମୋ ଗ୍ୟାସ୍। ଆମେ ଦେଖିବା ତରକାରୀ ଅବସ୍ଥା କ'ଣ। ମୁଁ ସେଦିନ ପାଣି ଦେଇ ଦେଇଥିଲି। ମୋର ଫୁଟୁଛି।